କଂଗ୍ରେସ ଛାଡ଼ି ବିଜେଡିରେ ମିଶିଲେ ଖଡ଼ିଆଳର ବିଧାୟକ ଅଜରାହତ ପାଣିଗ୍ରାହୀ। କଂଗ୍ରେସରେ 25 ବର୍ଷ ଧରି ରାଜନୀତିରେ ଥିବାବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶ କଥା କମ୍ କାମ ବେଶୀକୁ ଅନୁପ୍ରାଣିତ ହୋଇ ଆଜି ମିଶିଥିଲେ ଅଜରାହତ ପାଣିଗ୍ରାହୀ ଏବଂ ନୂଆପଡ଼ା ଜିଲ୍ଲାର 3ଟି ପଞ୍ଚାୟତର ସମିତି ସଭ୍ୟ ଚେୟାରମ୍ୟାନ୍ ସରପଞ୍ଚ ମଧ୍ୟ କଂଗ୍ରେସର ହାତ ଛାଡ଼ି ବିଜେଡିରେ ମିଶିଥିଲେ। ଆଜିର ମିଶ୍ରଣ ପର୍ବରେ ବିଜେଡି ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମାନସ ମଙ୍ଗରାଜ, ଶ୍ରୀମତୀ ଶ୍ରେୟାଙ୍ଗିନୀ ଛୁରିଆ, ଡକ୍ଟର ପ୍ରିୟବ୍ରତ ମାଝୀ ଉପସ୍ଥିତ ଥିଲେ। ଉପସ୍ଥିତ ଆମ ସମସ୍ତଙ୍କର ପ୍ରିୟ ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟ, ଆମ ଗହଣରେ ଉପସ୍ଥିତ ଆମର ବିଜୁ ମହିଳା ଦଳର ସଭାନେତ୍ରୀ ତଥା ପୂର୍ବତନ ମନ୍ତ୍ରୀ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମହୋଦୟ, ଆମ ଗହଣରେ ଉପସ୍ଥିତ ଆମ ସମସ୍ତଙ୍କର ପ୍ରିୟ ମାନସ ମଙ୍ଗରାଜ ସାଂସଦ ମହୋଦୟ, ପ୍ରିୟବ୍ରତ ମାଝୀ ମହୋଦୟ, ମନ୍ତ୍ରୀ ଥିବା ସମସ୍ତ ନେତୃମଣ୍ଡଳୀ, ମୋ ସାଙ୍ଗରେ ଆସିଥିବା ସମସ୍ତ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗଦାନ କରୁଥିବା ସମସ୍ତ ମୋ ସାଥିଗଣ, ସମସ୍ତ ପିଆର୍ଆଇ ମେମ୍ବର, ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର ଏବଂ ସ୍ୱାଗତ। ବହୁତ ବହୁତ କୃତଜ୍ଞତା ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, ସାରା ଭାରତର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ କୃତଜ୍ଞତା ଦେବି ଯେ ବିଜୁ ଜନତା ଦଳ ଭଳିଆ ଗୋଟେ ବିରାଟ ପରିବାରରେ ମୋତେ ଆଜି ଗୋଟେ ସଦସ୍ୟ ହିସାବରେ ସେ ସାମିଲ କରିଥିବାରୁ ମୁଁ ଅନେକ ଅନେକ କୃତଜ୍ଞତା ଦେବି, ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଧନ୍ୟବାଦ ଦେବି ବରିଷ୍ଠ ନେତା ଶ୍ରୀ ଭିକେ ପାଣ୍ଡିଆନ୍ଜୀ, ପ୍ରଣବ ପ୍ରକାଶ ଦାସ ମହୋଦୟ, ମୁଁ ଧନ୍ୟବାଦ ଦେବି ମଞ୍ଚରେ ଥିବା ସମସ୍ତ ନେତୃମଣ୍ଡଳୀକୁ ଯେ ମୋର ଭଳିଆ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତାକୁ ବିଜୁ ଜନତା ଦଳ ଭଳିଆ ଗୋଟେ ବିରାଟ ପରିବାରରେ ଯେଉଁ ପରିବାରରେ ସଂକଳ୍ପ ନେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ ନୂତନ ଓଡ଼ିଶା ନିର୍ମାଣ, ଗୋଟେ ନୂଆ ଓଡ଼ିଶା ନିର୍ମାଣ, ଗୋଟେ ବିକଶିତ ଓଡ଼ିଶା ନିର୍ମାଣରେ ଯେଉଁ ସଂକଳ୍ପ ନିଆହେଇଛି ସେ ସଂକଳ୍ପ ଯାତ୍ରାରେ ମୋତେ ସାମିଲ କରିଥିବାରୁ ମୁଁ ଅନେକ ଅନେକ କୃତଜ୍ଞତା ଦେବି ମୋ ନେତୃମଣ୍ଡଳୀକୁ। ବନ୍ଧୁଗଣ, ଆପଣମାନେ ଜାଣିଥିବେ କଂଗ୍ରେସ ଦଳରୁ ସଭା ଦେଇଥିଲି ଏବଂ ଯେତେବେଳେ ମୁଁ କାର୍ଯ୍ୟକର୍ତ୍ତାମାନଙ୍କୁ ସମସ୍ତଙ୍କୁ ଡାକିଲି, 74 ଜଣ ସରପଞ୍ଚ ସମିତି ଏବଂ ମୋ 3ଟା ବ୍ଲକ ଅଧ୍ୟକ୍ଷ ଏବଂ ମୋର ସମସ୍ତ ବରିଷ୍ଠ ନେତାମାନେ ସମସ୍ତଙ୍କୁ ଯେତେବେଳେ ଡାକିଲି, ବିଚାର ବିମର୍ଶ ଆମେ ଯେତେବେଳେ କଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତଙ୍କ ତରଫରୁ ଅନୁରୋଧ କରିଥିଲୁ ଯେ ଆମ ସମସ୍ତଙ୍କୁ ବିଜୁ ଜନତା ଦଳରେ ସାମିଲ କରିବା ପାଇଁ ଆମକୁ ଆମେ ଅନୁରୋଧ କରିଥିଲୁ ଆଉ ସେ ଅନୁରୋଧକୁ ମୁଖ୍ୟମନ୍ତ୍ରୀ ଗ୍ରହଣ କରିକରି ମୋତେ ଆଜି ବିଧିବଦ୍ଧ ଭାବରେ ବିଜୁ ପରିବାର ସହିତ ସାମିଲ କରିବା ମଧ୍ୟ ସୁଯୋଗ ଦେଲେ। ମୁଁ ଆପଣମାନଙ୍କ ସମସ୍ତଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଲକ୍ଷ୍ୟ ଯେ କଥା କମ୍ ଏବଂ କାମ ଜାଦା, ସେ କଥାରେ ମୁଁ ଅନୁପ୍ରାଣିତ ହୋଇଛି ଏବଂ ତାଙ୍କ ନୀତି ଆଦର୍ଶ ଯେଉଁଭଳି ଭାବରେ ଆଜି ଓଡ଼ିଶାକୁ ସାରା ଭାରତବର୍ଷର ନମ୍ବର 1 ରାଜ୍ୟ କରିବାର ଯେଉଁ ସଂକଳ୍ପ ଏବଂ ସେ ସଂକଳ୍ପ ଯାତ୍ରାରେ ନୂଆ ଓଡ଼ିଶା ନବୀନ ଓଡ଼ିଶା ନିର୍ମାଣ କାର୍ଯ୍ୟକ୍ରମରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀକୁ ଏବଂ ନୂଆପଡ଼ା ଜିଲ୍ଲାକୁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବା କାମରେ ମୋତେ ନିୟୋଜିତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଲିକରି ମୁଁ ଆଶା ରଖିକିରି ଆଜି ଦଳକୁ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯାହା ନିର୍ଦ୍ଦେଶ ଦେବେ, ଯାହା ଆଦେଶ ଦେବେ ମୋର ନିର୍ବାଚନ ମଣ୍ଡଳୀ ତଥା ନୂଆପଡ଼ା ଜିଲ୍ଲାର ବିକାଶ ପାଇଁ, ନୂଆ ଓଡ଼ିଶା ନିର୍ମାଣ ପାଇଁ, ନବୀନ ଓଡ଼ିଶା ନିର୍ମାଣ ପାଇଁ ଗୋଟେ ଗୁଣୁଚି ମସିହା ଭଳିଆର ଯଦି ମୋତେ ଦାୟିତ୍ୱ ଦେବେ, ସେ ଦାୟିତ୍ୱ ମୁଁ ନିଶ୍ଚିତ ରୂପେ ତୁଲେଇବି, ଏଇଟା ମୁଁ ଆଶା ରଖିଛି। ଯେଉଁଭଳି ଭାବରେ ଓଡ଼ିଶାର ବିକାଶ ଧାରା ଆଜି ସମଗ୍ର ଭାରତବର୍ଷର ନମ୍ବର 1 ମୁଖ୍ୟମନ୍ତ୍ରୀ ହେବା ସଙ୍ଗେ ସଙ୍ଗେ ଓଡ଼ିଶା ଯେଉଁ ହିସାବରେ ଗ୍ରୋଥ୍ କରୁଛି, ଓଡ଼ିଶା ଯେଉଁ ହିସାବରେ ଗୋଟେ ନୂଆ ଓଡ଼ିଶାର ନିର୍ମାଣ ହେଉଛି, ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ସେ ସ୍ୱପ୍ନ ଆଜି ସାକାର ହେବାରେ ବସିଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସଂକଳ୍ପ ନେଇଛନ୍ତି ଯେଉଁଦିନ ପର୍ଯ୍ୟନ୍ତ ଭାରତବର୍ଷର ନମ୍ବର 1 ରାଜ୍ୟ ହିସାବରେ ଓଡ଼ିଶା ପରିଗଣିତ ହେବ ସେଦିନ ପର୍ଯ୍ୟନ୍ତ ସେ କେବେ ବସିବେନି ଏବଂ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବାରମ୍ବାର କହନ୍ତି ସାର୍ କ'ଣ କହିବେ, ଆପଣଙ୍କ ବନ୍ଧୁ ତ ଆଜି ମିଶିଗଲେ କଂଗ୍ରେସ ଛାଡ଼ି, କ'ଣ ଖୁସି ଅଛନ୍ତି ଆପଣ ନା ଦୁଃଖୀ? ନିଶ୍ଚିତ ଭାବରେ ଭାବରେ ଖୁସି ଅଛି, କାହିଁକିନା ଆପଣମାନେ ନିଜେ ଅନୁଭବ କରିଥିଲେ ଓଡ଼ିଶାରେ ବିଜୁ ଜନତା ଦଳ ଆଉ ନବୀନ ବାବୁଙ୍କର
जो शासन रे जो सब आमर उन्नति हो जहाँ सब कार्य चलती निश्चित भाव जो डेवलपमेंट होशार आम निश्चित भाव तार सहयोग भागीदार हवा कथा से निश्चित भाव खुशी अच्छी।